ଗରିବ ଓ ଅସହାୟଙ୍କ ସେବାରେ ରାଇଜିଂ ହ୍ୟାଣ୍ଡ ୟୁଥ୍ କ୍ଲବ। ଆଜି ବି ସମାଜରେ ବହୁ ବୃଦ୍ଧ, ଅସହାୟ ଓ ଗରିବ ଲୋକ ଦୁଃଖ କଷ୍ଟରେ ଚଳୁଛନ୍ତି। ସେମାନଙ୍କର ନା ଅଛି ଘରଦ୍ୱାର, ନା ଅଛି ପରିବାର। ତେଣୁ ସେମାନେ କେବଳ ଅବହେଳିତ ଅବସ୍ଥାରେ ଅନ୍ୟର ଦୟା ଓ ପର ଆଶ୍ରାରେ ବଞ୍ଚି ରହିଛନ୍ତି। ଏଭଳି କିଛି ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଆଗେଇ ଆସିଛି ଭଞ୍ଜନଗର ସହରରେ ନୂତନ ଭାବେ ଗଢ଼ି ଉଠିଥିବା ସ୍ୱେଚ୍ଛାସେବୀ ସଂଗଠନ ରାଇଜିଂ ହ୍ୟାଣ୍ଡ ୟୁଥ୍ କ୍ଲବ। ବହୁ ଧନୀ ଶ୍ରେଣୀର ବ୍ୟକ୍ତିବିଶେଷ ଦାନ, ଧର୍ମ ଓ ସେବା ଭଳି ମହତ କାର୍ଯ୍ୟଠାରୁ ନିଜକୁ ଦୂରେଇ ରଖିଥିବା ବେଳେ ମାନବ ସେବା ହିଁ ମାଧବ ସେବା ଉକ୍ତିକୁ ପାଥେୟ କରି ରାଇଜିଂ ହ୍ୟାଣ୍ଡ ୟୁଥ୍ କ୍ଲବର ବହୁ ଛାତ୍ର ଓ ଯୁବଗୋଷ୍ଠୀ ସଂଗଠିତ ହୋଇଛନ୍ତି। ଗୁରୁବାର କ୍ଲବର ସଦସ୍ୟମାନେ ନିଜ ନିଜ ପକେଟ ଖର୍ଚ୍ଚକୁ ଏକାଠି କରି ଭଞ୍ଜନଗର ସହରର ବସ୍ଷ୍ଟାଣ୍ଡ ଓ ମନ୍ଦିର ନିକଟରେ ଥିବା ବହୁ ଭିକ୍ଷୁକ ଓ ଅସହାୟ ଅବସ୍ଥାରେ ଥିବା ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଇଛନ୍ତି। ଆଗାମୀ ଦିନରେ ମଧ୍ୟ ରକ୍ତର ଆବଶ୍ୟକତା ଦୂର କରିବା, ଦୁର୍ଘଟଣାରେ ଶିକାର ବ୍ୟକ୍ତିକୁ ଚିକିତ୍ସା ଯୋଗାଇବା, ଗରିବ ଓ ଅସହାୟ ଲୋକଙ୍କୁ ସାହାଯ୍ୟ ଭଳି ସେବା କାର୍ଯ୍ୟ ଜାରି ରହିବ ବୋଲି କ୍ଲବର ସଦସ୍ୟମାନେ କହିଛନ୍ତି। ଯୁବଗୋଷ୍ଠୀଙ୍କ ଏଭଳି ମହାନ କାର୍ଯ୍ୟକୁ ସ୍ଥାନୀୟ ଜନସାଧାରଣ ବେଶ୍ ପ୍ରଶଂସା କରିଛନ୍ତି। ହ୍ୟାଣ୍ଡ ୟୁଥ୍ କ୍ଲବର ଜଣେ ସଦସ୍ୟ। ଆଜି ଆମେ ଅସହାୟ ଗରିବ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦେଇଛୁ। ପ୍ରାୟ 70 ଜଣଙ୍କୁ ଦେଇଥିଲୁ। ଭଞ୍ଜନଗର ଏବଂ ଭଞ୍ଜନଗର ଆଖପାଖ ଅଞ୍ଚଳରେ ମଧ୍ୟ ବାଣ୍ଟିଛୁ। ତାପରେ ଲେପର୍ସ କଲୋନୀ ବି ଯାଇଥିଲୁ। ଆମର ନିଜର କିଛି ଇନକମ୍ ନାହିଁ। ଆମର ମମି ବାବା ପକେଟ ମନି ଦେଇଥାନ୍ତି। ସେଇ ପକେଟ ମନିରୁ ଆମେ କିଛି କିଛି ସଞ୍ଚୟ କରି ଏହି ସଂଗଠନକୁ ଆମେ ଆଗକୁ ବଢେଇଛୁ ଏବଂ ଆଗକୁ ବଢି ଚାଲିବ ବି ମଧ୍ୟ। ନମସ୍କାର। ୟୁଥ୍ କ୍ଲବର ମୁଁ ଗୋଟେ ସଦସ୍ୟ। ତ ଆପଣମାନଙ୍କୁ ମୁଁ ଏଇଆ ଅନୁରୋଧ କରୁଛି କି ଆପଣ ଯାହା ଯଦି ଦେଖୁଛନ୍ତି ଗୋଟେ ଗରିବ କି ଅସହାୟ ଲୋକକୁ ଯୋଉଠି ବି ଦେଖୁଛନ୍ତି, ଆପଣ ଆମ ଟିକେ ଦୟା କରିକିରି ତାଙ୍କର ଠିକଣା ଦେବେ ଆଉ କଣ ସାହାଯ୍ୟ ଦରକାର, ଆମେ ସେଇଠିକି ଯିବୁ, ଆମେ କରିବୁ। ଆମର କଣ୍ଟାକ୍ଟ ନମ୍ବର ବି ଦିଆ ହେଇଛି ଏଇଠି। ଆପଣ କଲ୍ କଲେ ଆମେ ସେଇଠି ଯିବୁ, ତାଙ୍କର ସାହାଯ୍ୟ କରିବୁ। ଆଉ ଯାହାକୁ ଯାହାକୁ ବି ବ୍ଲଡ ଫ୍ଲଡ ଦରକାର, ଆମର ପିଲାମାନେ ଅଛନ୍ତି ସମସ୍ତେ ବ୍ଲଡ ବି ଦେବାକୁ। ତ ଏତିକି ମୁଁ କହୁଛି। ଧନ୍ୟବାଦ, ପ୍ରଣାମ। କ୍ଲବର ଜଣେ ସଦସ୍ୟ। ଆଜି ଆମ ଅନୁଷ୍ଠାନ ତରଫରୁ ବହୁତ ଭଞ୍ଜନଗର ବହୁତ ଅଞ୍ଚଳରେ ବୁଲିକି ଆମେ ଗରିବ ଅସହାୟ ଲୋକମାନଙ୍କୁ ଖାଇବା, ରନ୍ଧା ଖାଦ୍ୟ ଦାନ କରିଥିଲୁ। ଆଉ ପ୍ରାୟ 70ଟି ଲୋକ, ଅସହାୟ ଲୋକମାନଙ୍କୁ ଆଜି ସାହାଯ୍ୟ ହୋଇଛି। ଆଉ ଆଜି ଆମେ ଲେପର୍ସ କଲୋନୀ ବି ଯାଇଥିଲୁ। ସେଇଠି ବହୁତ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିଛୁ। ଆଉ ଆମ ଅନୁଷ୍ଠାନର ଉଦ୍ଦେଶ୍ୟ ହେଲା ଅସହାୟ ଥିବା ବ୍ୟକ୍ତି ଆଉ ରୋଗରେ ପୀଡ଼ିତ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରିବା। ଆଉ ଯଦି ଆପଣମାନଙ୍କୁ ଯଦି କ'ଣ ଅସୁବିଧା ହେଉଛି, ତ ଆମର କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିକି ଆମକୁ ଜଣାଇବା। ଆମେ ଆପଣଙ୍କ ପାଖରେ ସବୁବେଳେ ଉପସ୍ଥିତ ରହିବୁ। ନମସ୍କାର। ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ବିକଳ୍ପ ସମାଚାର।